ବିଦୁସ୍ମିତା, ଆପଣଙ୍କର ଅନେକ ଅନୁଭୂତି ରହିଛି ମିର୍ ଦାସଙ୍କ ସହିତ, ଯେତେବେଳେ ସ୍କ୍ରିନ୍ ସେୟାର କରିଛନ୍ତି, ଅନେକ ମୁଭିରେ ଆପଣ ଆସିଛନ୍ତି ତାଙ୍କ ସହିତ ତାଙ୍କଠାରୁ କିଛି ଶିଖିବାର, ତାଙ୍କ ସହିତ ମିଶିବାର ବହୁତ ସୁଯୋଗ ଆପଣଙ୍କ ପାଖରେ ରହିଥିଲା, ଆପଣ ମଧ୍ୟ ତାକୁ ୟୁଟିଲାଇଜ୍ କରିଛନ୍ତି ଏବଂ କିଛି ଅନୁଭୂତି ମଧ୍ୟ ଆପଣଙ୍କର ରହିଥିବ। ଆଜି ସେ ନାହାନ୍ତି, ଆପଣ ଏ ଖବର ଶୁଣିଲା ପରେ ଆପଣଙ୍କୁ କେମିତି ଲାଗିଲା? ମୁଁ ତ ଏବେ ସୁଟିଂ ସେଟ୍ରେ ଅଛି, କିନ୍ତୁ ଯେତେବେଳେ ଶୁଣିଲି ମାନେ ମୋତେ ଲାଗିଲା ଯେମିତି ଆମ ଘରର ଗୋଟେ ବଡ଼ କାନ୍ଥ ଭାଙ୍ଗି ଯାଇଛି। ଆମ ପରିବାରରୁ ଆମେ ବହୁତ ବଡ଼ ଅଭିନେତାଙ୍କୁ ଏଇ ଭିତରେ ହରେଇଛୁ। ନିଶ୍ଚୟ ମନ ଭିତରେ ଗଭୀର ଦୁଃଖ, ଏତେ ଦୁଃଖ ଲାଗୁଛି ମାନେ ସେଟାକୁ ଭାଷାରେ ପ୍ରକାଶ କରିପାରିବିନି। ମିହିର ଦାସଙ୍କ ନାଁ ଧରିଲେ ଯେମିତି ଲାଗେ ମିହିର ଭାଇ ଭାଇ ମାନେ ଗୋଟେ ଭାଇଙ୍କର ହାତ ଚାଲିଯାଇଛି ଆଜି। ତ ଯେତେ ସିନିୟର ହୁଅନ୍ତୁ କି ଯେତେ କମ୍ ଏଜ୍ ର କଳାକାର ମଧ୍ୟ ହୁଅନ୍ତୁ, ସମସ୍ତେ ମିହିର ଭାଇଙ୍କୁ ମିହିର ଭାଇ ଡାକୁଥିଲେ। ତ ବୟସ ତାଙ୍କର ଏତେ ବି ହେଇଯାଇନି ଯେ ଯେ ଆମକୁ ଛାଡିକି ଚାଲିଯିବେ। ଆମେ ମାନେ ଯେତେବେଳେ ସେ ହସ୍ପିଟାଲରେ ଥିଲେ ସମସ୍ତେ ବହୁତ ପ୍ରାର୍ଥନା କରିଥିଲୁ ବହୁତ ଜଲ୍ଦି ମିହିର ଭାଇ ପୁଣି ଫେରି ଆସନ୍ତୁ ଆମ ପାଖକୁ। ତ ନେଚୁରାଲି ଯେତେବେଳେ ମୁଁ ପହଞ୍ଚେ ସେଟ୍ରେ, ଯେତେବେଳେ ଦେଖା ହୁଏ ମୋର ଗୋଟେ ତାଙ୍କର ଘରେ ସୁଟିଂ ହଉଥିଲା ସିରିଏଲ, ପ୍ରତି ସନ୍ଧ୍ୟାବେଳେ ସେ ଚେୟାରଟି ପକେଇବେ ଆସିକି ବସନ୍ତି ବୁଲିକି ଯାଆନ୍ତି। ତ ସବୁବେଳେ ଡାକୁଥେ ଏରେ ବିଦୁଲୁ କେମିତି ଅଛୁ। ତ ସେଇ ଲୋର ସେ ଯୋଉ ଡାକରେ ଯେତିକି ମଧୁରତା ଥାଏ, ତାଙ୍କ ନାଁ ଯେମିତି ତାଙ୍କ ଶବ୍ଦରେ ମଧ୍ୟ ସେତିକି ମଧୁର ଥାଏ। ଆଉ ସବୁଠୁ ବଡ଼ କଥା ମୁଁ ତାଙ୍କଠୁ ଶିଖିଛି ଧୈର୍ଯ୍ୟ କ'ଣ। ଏତେ ବଡ କଳାକାର ସିଏ, ସେଟ୍ରେ ଯେତେ ଲେଟ୍ ହଉ ଯାହା ବି ହଉ ବହୁତ ପେସେନ୍ସ ତାଙ୍କ ପାଖରେ ଥାଏ। ସେଟ୍ରେ ସେ କେମିତି ବିଦୁସ୍ମିତା କେମିତି ତାଙ୍କର ମାନେ ହାଉ ହାଉ କେମିତି ରୁହେ ଅନ୍ୟକୁ ମାନେ କୋ ଆର୍ଟିଷ୍ଟ ମାନଙ୍କ ସହିତ ମାନେ ମେଣ୍ଟାଲିଟି ତାଙ୍କର ସବୁବେଳେ କାହାକୁ ବି ହର୍ଟ କଲା ଭଳିଆ କଥା କୁହନ୍ତିନି। ସେ ସ୍ପଟ ବୟ ହଉ କି ଟେକ୍ନିସିଆନ ହୁଅନ୍ତୁ କି ଆର୍ଟିଷ୍ଟ ହୁଅନ୍ତୁ, ଗୋଟେ ସବୁ ମଣିଷକୁ ମଣିଷ ଭଳିଆ ସେ ଦେଖନ୍ତି। ଆଉ ବ୍ୟବହାର ସବୁବେଳେ ବହୁତ ନମ୍ର ଥାଏ ତାଙ୍କର, ହସ ହସ ମୁହଁ ଥାଏ ସବୁବେଳେ। କାମ ବହୁତ କରିଛନ୍ତି ସେ, ଏତେ କାମ କରିଛନ୍ତି, ଏତେ ପର୍ଯ୍ୟନ୍ତ କାମ କରୁଥିଲେ ସେ, ଆମେ ସେଟା ଶିଖିବା କଥା ତାଙ୍କଠୁ। ବହୁତ କିଛି ଶିଖିବାର ଜିନିଷ ଅଛି। ମାନେ ରିଟାୟାରମେଣ୍ଟ ତାଙ୍କ ଜୀବନରେ ନଥିଲା, ସେ ଶେଷ ପର୍ଯ୍ୟନ୍ତ ବି ମାନେ ହସ୍ପିଟାଲାଇଜ୍ ହବା ପର୍ଯ୍ୟନ୍ତ ବି ଯଦି ଆମେ କହିବା କି ଟେଲିଭିଜନ ଜଗତରେ ବି ସେ ସକ୍ରିୟ ରହିଥିଲେ। ଇଭେନ୍ ଯେକୌଣସି ଚରିତ୍ରରେ ତାଙ୍କୁ ନିଅନ୍ତୁ ସେ ସବୁ ଚରିତ୍ରକୁ ଖାପ ଖୁଆଇ ଯାଉଥିଲେ। ମାନେ କହିବାକୁ ଯଦି ଯିବ ଯେମିତି ଆମେ ପରିବା ଭିତରେ ସୃଷ୍ଟ କହୁ ଆଳୁ ସବୁ ତରକାରୀ ହଉ ଯୋଉଥିରେ ବି ହଉ ୟୁଟିଲାଇଜ୍ ହେଇପାରେ, ମାନେ ସେଇ ଟାଇପ୍ର ମିହିର ଭାଇ ସବୁ ଚରିତ୍ରକୁ ଫିଟିଂ ହୁଅନ୍ତି, ସବୁ ଚରିତ୍ରରେ ସେ ଫୁଟିକି ଦେଖାଯାଆନ୍ତି। ମାନେ କହିବାକୁ ଗଲେ ଯଦି କୌଣସି କ୍ୟାରେକ୍ଟର ସାମ୍ନା କରେ, ସେ ନାୟକ ହଉ କି ଖଳନାୟକ ହଉ କି କମେଡିଆନ ହଉ, ମାନେ ସେକେଣ୍ଡ ଥଟ୍ ନଥାଏ ପ୍ରଡ୍ୟୁସର ଏବଂ ଡିରେକ୍ଟରଙ୍କ ପାଖରେ। ବି ଯଦି ପଚାରିବେ ମାନେ ତାଙ୍କର ଫିଲ୍ମର ଗଣନ୍ତି ନାହିଁ, ଯେତିକି ଫିଲ୍ମ କରିଛନ୍ତି ଓଡ଼ିଆ ଚଳଚ୍ଚିତ୍ର ପାଇଁ ସେ ଅଭୁଲା ରହିବେ, କେହି ବି ଚାହିଁଲେ ବି ତାଙ୍କୁ ଭୁଲି ପାରିବେ ନାହିଁ। ଆମ ମନ ଭିତରେ ତ ଅଛନ୍ତି ନିଶ୍ଚୟ, ଭାଇଙ୍କୁ ହରେଇଛୁ ଦୁଃଖ ତ ନିଶ୍ଚୟ ଲାଗୁଛି, କିନ୍ତୁ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ଭଗବାନ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ବିଦୁସ୍ମିତା। ଏ ରହିଥିଲେ ଅଭିନେତ୍ରୀ ବିଦୁସ୍ମିତା ଏବଂ ତାଙ୍କର ଯାହା ପ୍ରତିକ୍ରିୟା ରହିଥିଲା, ଭାଇକୁ ସେ ହରେଇଛନ୍ତି, କାହା ପାଇଁ ସେ ଭାଇ ତ କାହା ପାଇଁ ସେ ସାର୍, ତ କାହା ପାଇଁ ସେ ବାପା, ତ କାହା ପାଇଁ ସେ କାକା। ଆଜି ମିହିରକୁ ହରାଇ ଓଲିଉଡ଼ ଜଗତ ଶୋକରେ ବୁଡ଼ିଯାଇଛି।